ଜୁହାର ଆମର ପେହଚାନ, ଜଙ୍ଗଲ ଆମର ଜାନ, ସଂସ୍କୃତି ଆମର ଅଭିମାନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ ଆଦିବାସୀ ଦିବସକୁ ଖୁବ୍ ଧୁମଧାମରେ ପାଳିତ କରାଯାଇଛି ଏବଂ ଆଦିବାସୀ ସମାବେଶ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠାନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ନୂଆ ହାଟପଡ଼ାଠାରୁ ହାନ୍ନା ଗାର୍ଡେନ ପର୍ଯ୍ୟନ୍ତ କରାଯାଇଛି। ଏହି ସମାବେଶଟି ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଆକର୍ଷଣ କରିଛି କୋରାପୁଟିଆ ଆଦିବାସୀ କଳା ଓ ସଂସ୍କୃତି। ଏହି ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପଟାଙ୍ଗିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ସଭାପତି ଶ୍ରୀ ରାମଚନ୍ଦ୍ର କାଡ଼ାମ, ଆଦିବାସୀ କଳା ଓ ସଂସ୍କୃତିର ସଭାପତି ରାଜୁ ହୋୟାଲଙ୍କ ନେତୃତ୍ୱରେ ଆଦିବାସୀ ଦିବସର ଉତ୍ସବଟି ପାଳିତ ହୋଇଥିଲା। ଏହି ଉତ୍ସବଟିକୁ ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ହେବାକୁ କୋରାପୁଟ ଜିଲ୍ଲା ପ୍ରଶାସନଙ୍କର ଖୁବ୍ ସହଯୋଗ ଥିଲା। ତେବେ ଆସନ୍ତୁ ଭଏସ୍ ଅଫ୍ ଓଡ଼ିଶା ଲାଇଭ୍ ତରଫରୁ ଏହି ଉତ୍ସବକୁ ଉପଭୋଗ କରିବା। जय आदिवासी। ब्यूरो रिपोर्ट, भॉइस ऑफ ओडिशा लाइव।